তুমি একটু বসে মোবাইল দেখছো না? ଆଉ କିଛି କରିବି ମୋବାଇଲ ଦେଖୁଛୁ ବସିକି ଆଉ। ଯାଅ ନା ଟିକେ ଗୋଟେ ଜିନିଷ ଆଣିଦବ ଦୋକାନରୁ। ମୁଁ ଯାଇପାରିବିନି। ଦିନରୁ କହିତେ ତୁମକୁ ଖରାପ ଲାଗେ। ଆଜି ରାତି ଆସିକି 8ଟା ବାଜିଲାଣି। ମୁଁ ଶୀତ ଲାଗୁଛି ମୁଁ ଯାଇପାରିବି। ଯାଅ ଲୋ ଟିକେ ଯାଅ। ମୁଁ ଯାଇପାରିବି ମତେ ନା କୁହନି କେତେ। ଯିବାନି, ଯାଅ ଟିକେ ଯାଅ। ମୁଁ ଯାଇପାରିବି ତୁମେ ଚାଲିଯାଅ। তুমি ଯିବନି ତ? ମୁଁ ଯିବି ତ? ହଁ ତମେ ଚାଲିଯାଅ ମୁଁ ଶୀତରେ ଯାଇପାରିବିନି। তুমি ଯିବନି ତ? ହଉ ମୁଁ ଯାଉଛୁ। ମୋ ତୁମକୁ କହିକି ଭୁଲ ହେଇଗଲା। ହଁ ସେଇତ ଗଲ ମତେ କହୁଥିଲ କାହିଁକି?